ଆମେ 10 ମସିହାରୁ ଆମେ କାମ କରି ଆସୁଛୁ। ଆମେ ଏଇ ଯେଉଁ ଆମର ନବୀନ ପଟ୍ଟନାୟକ ଆମର ଯେଉଁ ଦେବୀ ଭାଇନା ଆମର ବହୁତ ଉନ୍ନତି କରିଛନ୍ତି, ତାଙ୍କ ଯୋଗୁଁ ଆମ ନାରୀ ସଶକ୍ତିକରଣ ହେଇଛି। ଆମେ ମୋ ସ୍ୱାମୀ ହେଉଛନ୍ତି ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ। ବହୁତ ଦୁଃଖରେ ବି ମୁଁ ଏଇ ମିଶନ ଶକ୍ତିରେ ରହିକି 10 ମସିହାରୁ ଆଜି ବହୁତ ବାଟ ଏତେ ଉନ୍ନତି କରିଛି। ମୋର ଝିଅଟିଏ ମଧ୍ୟ ବାହାଘର କରିଛି। ପୁଅଟି ମୋ ସ୍ୱାମୀ ମଧ୍ୟ ରୋଗାକ୍ରାନ୍ତ ହୋଇଥିଲେ। ଏଇଥିରେ ମୁଁ ମିଶନ ଶକ୍ତିରେ କାମ କରିକି ଇଲେକ୍ଟ୍ରିକ୍ କାମ କରିଥିଲି। ଇଲେକ୍ଟ୍ରିକ୍ ବିଲ୍ କଲେକ୍ସନ୍ କରୁଥିଲି, ଇଲେକ୍ଟ୍ରିକ୍ ମିଟର ରିଡ଼ିଂ କରୁଥିଲି। ତାପରେ ମିଟର ରିଡ଼ିଂ ପରେ ମୁଁ ଏଇ ମିଶନ ଶକ୍ତି ଇଏରୁ କୃଷି ମିତ୍ର ବି ରହିଲି। ଲୋକଙ୍କ ପାଖରେ ବାଜିକି ଲୋକମାନେ ବି ବହୁତ ଉପକାର ପାଇଛନ୍ତି। ଶଙ୍ଖ ଚିହ୍ନ ପ୍ରଗତିର ଚିହ୍ନ, ଶଙ୍ଖ ଚିହ୍ନ ବିକାଶର ଚିହ୍ନ, ଶଙ୍ଖ ଚିହ୍ନ ପ୍ରତି ଓଡ଼ିଆର ସ୍ୱାଭିମାନର ଚିହ୍ନ, ଶଙ୍ଖ ଚିହ୍ନ ଆମ ବଡ଼ମ୍ବା ନରସିଂହପୁର ମାଟିର ଗୌରବର ଚିହ୍ନ, ଆମ ପ୍ରଗତି ବିକାଶ ଗୌରବ ଆଉ ସ୍ୱାଭିମାନର ପ୍ରତୀକ।